ଏବେ ଯେଉଁ ଅଣ ଓଡ଼ିଆ ମାନେ ଓଡ଼ିଶାକୁ ଶାସନ କରୁଛନ୍ତି ସେମାନେ ଓଡ଼ିଶାର ନୂଆ ଇତିହାସ ଲେଖିବା ପାଇଁକି ପ୍ରଚେଷ୍ଟା କରୁଛନ୍ତି। ତାଙ୍କ ପାଇଁକି ଓଡ଼ିଶାର ଇତିହାସ ନବୀନ ନିବାସରେ ଆରମ୍ଭ ହୋଇକି ନବୀନ ନିବାସରେ ସରିଯାଉଛି ଏବଂ ଏମିତି ଫଲ୍ସ ନେରେଟିଭ୍ କ୍ରିଏଟ୍ କରୁଛନ୍ତି ଯେମିତି ନବୀନ ବାବୁ ହିଁ ଓଡ଼ିଶାର ହର୍ତ୍ତାକର୍ତ୍ତା ଦୈବ ବିଧାତା ଇନଫ୍ୟାକ୍ଟ ନବୀନ ବାବୁ ହିଁ ମହାପ୍ରଭୁ ଜଗନ୍ନାଥ। ଏ କଥାକୁ ଘୋର ନିନ୍ଦା କରିବା ସହ ଯେଉଁଭଳି ଭାବରେ ଓଡ଼ିଶାର ଇତିହାସ ଓଡ଼ିଶାର ସଂସ୍କୃତି ଜଗନ୍ନାଥ ସଂସ୍କୃତିକୁ କ୍ଷୁର୍ଣ୍ଣ କରିବା ପାଇଁକି ଅପଚେଷ୍ଟା କରାଯାଉଛି ଏମାନଙ୍କ ଦ୍ୱାରା, ଏଇଟା ଅତ୍ୟନ୍ତ ନିନ୍ଦନୀୟ। ଆମେ ଜାଣିଛୁ ଚୋଡ଼ଗଙ୍ଗଦେବ ଅନଙ୍ଗ ଭୀମଦେବ ଏଇମାନେ ହିଁ ମହାପ୍ରଭୁ ଜଗନ୍ନାଥଙ୍କୁ ଓଡ଼ିଶାର ରାଜା ବୋଲି ପ୍ରତିଷ୍ଠିତ କରିଥିଲେ, ରାଜା ବୋଲି ଡିକ୍ଲେୟାର କରିଥିଲେ ଆଉ ନିଜକୁ ତାଙ୍କ ସେବକ ବୋଲି କହୁଥିଲେ। କିନ୍ତୁ ଏବେ ଓଡ଼ିଶା ଗୋଟେ ଏଭଳି ବିପଦ ସମୟ ଦେଇକି ଯାଉଛି ଯେଉଁଠି ଅଣ ଓଡ଼ିଆ ଗୁମାସ୍ତାମାନେ ଏବଂ ତାଙ୍କ କ୍ରୀତଦାସମାନେ ମିଶିକିରି ଓଡ଼ିଶା ପାଇଁକି ଗୋଟେ ମିଛ ନେରେଟିଭ୍ ସୃଷ୍ଟି କରୁଛନ୍ତି, ଓଡ଼ିଶାବାସୀଙ୍କୁ ଭ୍ରମିତ କରିବାକୁ ଚେଷ୍ଟା କରୁଛନ୍ତି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।